ଆଜ୍ଞା ନମସ୍କାର, ମୁଁ ହେଉଛି ଆମର ଗାଁ ହେଉଛି ବାକଲିଗୁଡ଼ା, ମୋ ନାଁ ହେଉଛି ଚରଣ ବତ୍ରା, ଆମର ବ୍ଲକ ହେଉଛି ଉମରକୋଟ, ଆମେ ଡିକିସି ମକା ଲଗେଇଛି। ଡିକିସି ମକାରେ ଆମର ସେ ଡିକିସି ମକା ସେ ମଞ୍ଜି ବି ବଲ୍ ଆସିଛି, ସେ 9124। ଆମେ 3 ବର୍ଷ 3-4 ବର୍ଷ ହେଲାଣି ଆମେ ସେ ଡିକିସି ମକା ଲଗଉଛି। ସେ ମକାରୁ କିଛି ରୋଗ ପୋକ ଆସି ନାହିଁ, ସେ କିଛି ରୋଗ ପୋକ କମ୍ ଅଛି ସେ ମକା। ସେ ଆମେ ସେ ମକା ଲଗେଇକିନା ଆମେ ବେଶୀ ଉପକାର ହେଉଛି। ସେ ଯେଉଁଠି ଯେତିକି ବେଲେ ଆମେ ସେ ଡିକିସି ମକା ବାହାରିଲା ସେତିକି ଟାଇମ୍ରେ ଆମେ ଡିକିସି ମକା ସେ ଲଗଉଛି ଏକା, ଆର ସେ ତାଙ୍କୁ ବେଶୀ ଆମେ ଉପକାର ହେଉଛି। ଆରୁ ସେ ମକାରେ ଆମେ ସେ ମକା ଛାଡ଼ିବୁ ନାହିଁ, ସେ ମକା ଆମେ ସମସ୍ତେ ବର୍ଷେ ଲଗେଇବୁ ଏକା। ନମସ୍କାର।